ଧାନର ରୋପାଣ ପରେ ପ୍ରଥମ 7 ଦିନ ଏହି ସମୟଟି ଫସଲ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଅନାବନା ଘାସ ମଧ୍ୟ ଦ୍ରୁତ ଗତିରେ ବଢ଼େ ଏବଂ ଯେତେବେଳେ ଅନାବନା ଘାସ ପ୍ରଥମେ ବଢ଼ିଯାଏ ତେବେ ଧାନକୁ ପାଣି, ପୋଷଣ ଏବଂ ଜାଗା ପାଇଁ ସେଥିପାଇଁ ଲଢ଼ିବାକୁ ପଡ଼େ। ଯେତେବେଳେ ଫସଲକୁ ଆରମ୍ଭରୁ ହିଁ ଲଢ଼ିବାକୁ ପଡ଼େ ତେବେ ତାହାର ବୃଦ୍ଧି ଏବଂ ଉପଜ ଉଭୟ ପ୍ରଭାବିତ ହୁଏ। ସେଥିପାଇଁ ବୁଦ୍ଧିମାନ କୃଷକମାନେ ଆଜି ଗୋଟିଏ କଥା ବୁଝିଗଲେ, ଫସଲକୁ ବଞ୍ଚାଇବାକୁ ହେଲେ ତେବେ ପ୍ରଥମ 0ରୁ 7 ଦିନ ମଧ୍ୟରେ ଅନାବନା ଘାସ ଉପରେ ନିୟନ୍ତ୍ରଣ ଅତ୍ୟାବଶ୍ୟକ। ଏହି ସମୟଟି ହେଉଛି ଯେତେବେଳେ କ୍ଷେତର ଭବିଷ୍ୟତ ନିର୍ଣ୍ଣୟ ହୁଏ। ଏହି ଆବଶ୍ୟକତା ପାଇଁ ଆସିଛି ଡେସିମେଟ୍, ଏକ ଏମିତି ଘାସମରା ଯାହା କ୍ଷେତ୍ରକୁ ଆରମ୍ଭରୁ ହିଁ ଘାସରୁ ସୁରକ୍ଷିତ ରଖେ। ଯେପରିକି ଅନାବନା ଘାସ ଉଠୁଥାଏ ସେମାନେ ଫସଲର ପୋଷଣ, ସୂର୍ଯ୍ୟକିରଣ ଏବଂ ଜାଗାକୁ ନେଇ ଯାଇଥାନ୍ତି। ସେଥିପାଇଁ ଆରମ୍ଭରୁ ହିଁ ସେମାନଙ୍କର ପ୍ରଭାବୀ ନିୟନ୍ତ୍ରଣ ବହୁତ ଆବଶ୍ୟକ। ଡେସିମେଟ୍ର ବିଶେଷତା ହେଉଛି ଏହାର 2 ଗୁଣ କାର୍ଯ୍ୟକ୍ଷମ ଶକ୍ତି। ଏହା ଅନାବନା ଘାସ ଭିତରକୁ ପୂରାପୂରି ପ୍ରସାରିତ ହୋଇ ସମ୍ପୂର୍ଣ୍ଣ ଅନାବନା ଘାସକୁ ଶୀଘ୍ର ନଷ୍ଟ କରେ। ଏକମାତ୍ର ସ୍ପ୍ରେରେ ଡେସିମେଟ୍ ଏହା ସବୁ ଅନାବନା ଘାସ ନିୟନ୍ତ୍ରଣ କରେ। ସଂକୁଚିତ ପତ୍ର, ଚଉଡ଼ା ପତ୍ର, ମୋଥା, ସେଥିପାଇଁ ଭିନ୍ନ ଭିନ୍ନ ଅନାବନା ଘାସ ପାଇଁ ଭିନ୍ନ ଘାସ ମରା ଆବଶ୍ୟକତା ନାହିଁ। ଡେସିମେଟ୍ର ସବୁଠୁ ବଡ଼ ଲାଭ ହେଉଛି ଏହାର ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାରର ସୁବିଧା। ରୋପା ପରେ 0ରୁ 7 ଦିନ ମଧ୍ୟରେ କେବେ ବି ଏହାକୁ ବ୍ୟବହାର କରିପାରିବେ। ଏହାଦ୍ୱାରା କୃଷକଙ୍କୁ ମିଳେ ଅଧିକ ସୁବିଧା ଏବଂ କମ୍ ଚିନ୍ତା। ଏହାର ବ୍ୟବହାର ମଧ୍ୟ ବହୁତ ସହଜ ଅଟେ। 120 ଗ୍ରାମ ଡେସିମେଟ୍ 160 ଲିଟର ପାଣି ସହିତ ଫୋଲିଆର ସ୍ପ୍ରେ ଆକାରରେ ସିଞ୍ଚନ କରନ୍ତୁ। ଯେତେବେଳେ ଘାସ ଉପରେ ଆରମ୍ଭରୁ ହିଁ ନିୟନ୍ତ୍ରଣ ମିଳିଯାଏ ତେବେ ଧାନକୁ ମିଳେ ଅଧିକ ପୋଷଣ, ଅଧିକ ଜାଗା, ଅଧିକ ପାଣି ଏବଂ ଭଲ ବୃଦ୍ଧି। ସେଥିପାଇଁ ମନେ ରଖନ୍ତୁ, ଧାନ ଚାଷରେ ଆରମ୍ଭ ହିଁ ସବୁ କିଛି ଅଟେ ଏବଂ ସେହି ଆରମ୍ଭକୁ ମଜବୁତ କରେ ଡେସିମେଟ୍। ଡେସିମେଟ୍ର କେବଳ ଗୋଟିଏ ସ୍ପ୍ରେରେ ଘାସକୁ ଆରମ୍ଭରୁ ସଫା କରିଦିଏ।